ଚାରିଟା ଅଫିସକୁ ପଚାରନ୍ତୁ, 108 ଅଫିସ, 108 ଅଫିସ ପଚାରନ୍ତୁ। ମାନବିକତା ଭୁଲିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗୁରୁତର ପ୍ରସୂତିଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ। ଅଧ ଘଣ୍ଟା ଧରି ଛଟପଟ ହେଲେ ମହିଳା। ରୋଗୀଙ୍କ ଅବସ୍ଥା ଦେଖନ୍ତୁ, ସାଙ୍ଗରେ ଉନ୍ନି ଛୁଆ। ଏ ଦୃଶ୍ୟ ବାଲେଶ୍ୱର ସିମୁଳିଆ ମେଡିକାଲ ପରିସରର, ଯେଉଁଠି ଏଭଳି ଏକ ଘଟଣାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିୟମ କାନୁନ ଭିତରେ ପ୍ରସୂତିଙ୍କୁ ମେଡିକାଲ ବାରଣ୍ଡାରେ ସେମିତି ଛାଡ଼ିଦେଲେ। ଅଭିଯୋଗ ଅନୁସାରେ ଆମ୍ବୁଲାନ୍ସରେ 4 ଜଣ ଯିବାକୁ କହିଥିଲେ। ପ୍ରସୂତିଙ୍କ ଦେହ ଅଧିକ ଅସୁସ୍ଥ ଥିବାରୁ ପରିବାର ଲୋକେ ଏଭଳି ଦାବି କରିଥିଲେ, କିନ୍ତୁ କୌଣସି ବାଟ ବାହାର ନକରି ପ୍ରସୂତିଙ୍କୁ ଏଭଳି ଓହ୍ଲାଇ ଦେବାକୁ ନେଇ ଦେଖା ଦେଇଥିଲା ଉତ୍ତେଜନା। ଅଫିସକୁ ପଚାରନ୍ତୁ, 108 ଅଫିସ, 108 ଅଫିସ ପଚାରନ୍ତୁ। ସେ 4 ଜଣ ଯିବ ବୋଲି କହିଲେ ନା, 4 ଜଣ ଆମେ ମନା କର, ଅଫିସର ନିୟମ ନାହିଁ। 30 ମିନିଟ କାଳ ଛଟପଟ ହୋଇଥିଲେ ସିମୁଳିଆ ବ୍ଲକ ମହମ୍ମଦପୁର ଗାଁର ସାବିତ୍ରୀ ବନ୍ଧାଣୀଙ୍କ ବହୁ। ଶେଷରେ ରୋଗୀଙ୍କୁ 102 ଆମ୍ବୁଲାନ୍ସରେ ଭଦ୍ରକ ଡାକ୍ତରଖାନା ନିଆଯାଇଛି। ପ୍ରସୂତିଙ୍କ ଅବସ୍ଥା ଗୁରୁତର, ସାଙ୍ଗରେ ନବଜାତ ବି ରହିଛି। ରୋଗୀଙ୍କୁ ମିଶାଇ ଆମ୍ବୁଲାନ୍ସରେ 4 ଜଣ ଯିବାକୁ କହିଥିଲେ। ଯେତେ କାକୁତି ମିନତି ହେଲେ ବି ଶୁଣିନଥିଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ନିୟମ ନାଁରେ ପ୍ରସୂତିଙ୍କୁ ଏମିତି ଛାଡ଼ିଦେବାକୁ ନେଇ ପରିବାର ସହ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ ନେବେନି, ମନା କଲେ। ସେ କହିଲେ 4 ଜଣରୁ 2 ଜଣରୁ 3 ଜଣ ନମୁନି କି 4 ଜଣ ନମୁନି, ଅଧଘଣ୍ଟା ଆଉ ସେଇ କଥା କହିଲେ ଆମେ ନେଇକି ଯାଇପାରିବୁନି, ଆମେ ନମୁନି। ଜରୁରୀକାଳୀନ ସ୍ଥିତିରେ ଗରିବଙ୍କୁ ମାଗଣା ସେବା ଯୋଗାଇ ଦେବାକୁ 108 ଆମ୍ବୁଲାନ୍ସର ବ୍ୟବସ୍ଥା। ତେବେ ପ୍ରକୃତରେ ଏହା ଲୋକଙ୍କୁ କେତେ କାମରେ ଆସୁଛି ତାକୁ ନେଇ ଚର୍ଚ୍ଚା। ବାଲେଶ୍ୱରରେ ଏ ଘଟଣା ହିଁ କହୁଛି ନିୟମ ନାଁରେ କିଭଳି ମାନବିକତା ଭୁଲି ଯାଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।